ଓକେ ଓଡ଼ିଆ ଟ୍ୟାଚ୍ ୟୁଦ୍ୟୁବ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୌସୁମୀ ପାଇଁ ପାଗ ଏବେ ଅନୁକୂଳ ରହିଛି ଆଗମନରେ ଦୃଷ୍ଟି ହୋଇଥିବା ବାଧା ଦୂର ହୋଇଛି ଫଳରେ ଆସନ୍ତା ଦୁଇ ଦିନ ମଧ୍ୟରେ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଓ ମହାରାଷ୍ଟ୍ରର ପ୍ରାକ୍ ମୌସୁମୀ ବର୍ଷା ହେବା ନେଇ ଆକଳନ ରହିଛି ଭାରତୀୟ ପାଣିପାଗ ବିଭାଗ କର୍ଣ୍ଣାଟକ ଓ କେରଳର ମୌସୁମୀ ବର୍ଷା ଧୀମା ରହିଥିବା ବେଳେ ଏବେ ପୁଣି ଆରମ୍ଭ ହୋଇଯାଇଛି ମୌସୁମୀର ଏଭଳି ଅନୁକୂଳ ସ୍ଥିତି ଓଡ଼ିଶା ଆଗମନର ଶୁଭ ସଂକେତ ବୋଲି ଆଶଙ୍କା କରାଯାଇଛି अन्य पक्ष रे पश्चिम ओडिसा रे ताती शुक्रवार सामान्य कमीची उपकूल रे कोहला पाग सह किसीटा गुलुगुलिया अनुभूत होइतिबा बेले पश्चिम ओडिसा रो प्राय शहर रे सर्वाधिक तापमात्रा 41 डिग्री रु खसी आसीची आज जी पश्चिम ओ अभ्यंतरण ओडिसा रो 6 शहर रे पारद 40 डिग्री किंबा ता अधिक ରହିଛି ବିୟାଳିଶ ଦଶମିକ ପାଞ୍ଚ ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି କିନ୍ତୁ ଆସନ୍ତା ଚାରି ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବର ବିଭିନ୍ନ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ କିଛି ଅଞ୍ଚଳରେ ବଜ୍ରପାତ ନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଛି ବର୍ଷା ହେବା ଦ୍ୱାରା ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ସମ୍ଭାବନା ରହିଛି ସେହିପରି ଉପକୂଳ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ପାଗ ମେଘୁଆ ରହିବା ହେତୁ ଗୁଲୁଗୁଲିଆ କମ୍ ଅନୁଭୂତ ହୋଇଛି ଆଶ୍ୱସ୍ଥ ମଳବାର ସମ୍ଭାବନା ରହିଛି ସେହିପରି ଉପକୂଳ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ପାଗ ମେଘୁଆ ରହିବା ହେତୁ ଗୁଲିଗୁଲି କମ୍ ଅନୁଭୂତ ହୋଇଛି ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ମାଲକାନଗିରି କୋରାପୁଟ ନବରଙ୍ଗପୁର ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ମଧ୍ୟମ ଧରଣର होपे अनपटे मालकानगिरी कोरापुट रायगडा नवरंगपूर नुआपडा कलाहा गजपती आणि मयूरभं जिल्हा गोटी बा अंचलर, अंलर वज्रपातक दृष्टी रखी उपोक्त जिल्हागुडी पाणीपग विभाग पक्षर हळद्या सतर्क सूचना कर सतर्क रहात स्वतंत्र रिलीफ आयुक्त प्रदीप कुमार जेना जिल्हापालमर्श देपग विज्ञान केंद्र आकलन कहित आसंता तीन रु चार पर्यंत सर्वाधिक तपमात्रे विशेष परत होणार रहीची।